ରାତି ପ୍ରାୟ 11ଟା ହେଇଥିଲା। ରାହୁଲ ତାଙ୍କ ଘରରେ ବସି ମୋବାଇଲରେ ଭିଡିଓ ଦେଖୁଥିଲେ। ହଠାତ୍ ତାଙ୍କ ଫୋନ୍ ବଜିଲା। ସ୍କ୍ରିନରେ ଏକ ଅଜଣା ନମ୍ବର ଦେଖାଯାଉଥିଲା। ରାହୁଲ କଲ୍ଟି ରିସିଭ୍ କଲେ। "ହ୍ୟାଲୋ, କିଏ କହୁଛନ୍ତି?" ଫୋନ୍ର ଅନ୍ୟପଟରୁ ଏକ ଧୀର ମହିଳା ସ୍ୱର ଆସିଲା, "ରାହୁଲ, ସାବଧାନ ରୁହ। କାଲି ତୁମ ସହ ଏକ ଦୁର୍ଘଟଣା ହେବ।" ରାହୁଲ ଆଶ୍ଚର୍ଯ୍ୟ ହେଇଗଲେ। "କିଏ ଆପଣ? ମଜାକ କରୁଛନ୍ତି କି?" କିନ୍ତୁ ସେହି ସମୟରେ ଫୋନ୍ କଟ ହେଇଗଲା। ରାହୁଲ ଏହାକୁ ଗମ୍ଭୀରତାରେ ନେଲେନି। ପରଦିନ ସକାଳେ ସେ ଅଫିସକୁ ଯିବା ପାଇଁ ବାହାରିଲେ। ରାସ୍ତା କ୍ରସ୍ କରୁଥିବା ବେଳେ ହଠାତ୍ ଏକ ଗାଡ଼ି ତୀବ୍ର ଗତିରେ ଆସୁଥିଲା। ରାହୁଲ ହଠାତ୍ ଥମକିଗଲେ ଏବଂ ଗାଡ଼ିଟି ତାଙ୍କ ପାଖରୁ ଜୋରରେ ଚାଲିଗଲା। ସେ ବୁଝିଗଲେ, ଗତକାଲିର ଫୋନ୍ ସତ୍ୟ ଥିଲା। ସେହି ରାତିରେ ପୁଣି ଟାରେ ଫୋନ୍ ବଜିଲା। ସେହି ଅଜଣା ନମ୍ବର। Hello? ଭୟରେ ରାହୁଲ ଫୋନ୍ ଧରିଲେ। "ହ୍ୟାଲୋ।" ସେହି ମହିଳା ସ୍ୱର ପୁଣି ଶୁଣିଗଲା, "ରାହୁଲ, କାଲି ତୁମ ଘରରେ ଚୋରି ହେବ। ସାବଧାନ ରୁହ।" ଏଥର ରାହୁଲ ବହୁତ ଭୟ ପାଇଲେ। ସେ ରାତିଭରି ଜାଗି ରହିଲେ। ରାତି ପ୍ରାୟ 2ଟାରେ ସେ ଘର ବାହାରେ କିଛି ଶବ୍ଦ ଶୁଣିଲେ। ସେ ଜାଣଲା ଦେଖିଲେ ଏବଂ ଦେଖିଲେ ଯେ ଏକ ଚୋର ତାଙ୍କ ଘରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ରାହୁଲ ତୁରନ୍ତ ପୋଲିସକୁ ଫୋନ୍ କଲେ। Hello, police police? ଆସି I need ଚୋରକୁ help. ଧରିଲେ। ଏବେ ରାହୁଲ ଭାବିଲେ, ସେହି ମହିଳା କିଏ? ପରଦିନ ସେ ଫୋନ୍ ନମ୍ବରଟିକୁ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ସେ ଯାହା ଜାଣିଲେ, ସେଥିରେ ତାଙ୍କ ଶରୀର କମ୍ପିଗଲା। ସେହି ନମ୍ବରଟି 3 ବର୍ଷ ଆଗରୁ ବନ୍ଦ ହୋଇଥିଲା Mom? This ଏବଂ number is my ସେହି mom's? ନମ୍ବରର ମାଲିକ I can't believe ଥିଲେ it. ରାହୁଲର ମା, ଯିଏ 3 ବର୍ଷ ପୂର୍ବରୁ ମରିଯାଇଥିଲେ। ଶିକ୍ଷା: କେବେ କେବେ ଆମକୁ ରକ୍ଷା କରୁଥିବା ଶକ୍ତି ଆମେ ଦେଖିପାରୁନାହିଁ।